ଶୀତ ଦିନ ଆସିଲା ମାନେ ଦେଖିବେ ସମସ୍ତଙ୍କର ଦେହ ଖରାପ, ଥଣ୍ଡା, କାଶ, ତା ସହିତ ଡଲ୍ ସ୍କିନ୍, ମାନେ ଫେସ୍ରେ ନା ଟିକେ ଗ୍ଲୋ ଥିବ ଓ ତା ସହିତ ଫେସ୍ ବି ପୁରା ଡ୍ରାଏ ଡ୍ରାଏ ଦେଖାଯାଉଥିବ। ତ ସେଥିଲାଗି ମୁଁ ଏ ଡ୍ରିଙ୍କଟା ପିଉଛି 15ରୁ 20 ଦିନ ହେବ। ତ ମୋତେ ତ ରେଜଲ୍ଟଟା ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସେଥିପାଇଁ ଆମକୁ ଦରକାର ଗୋଟେ ଅରେଞ୍ଜ ମୁଁ ନେଇଛି, ତା ସହିତ ଗୋଟେ ଲେମ୍ବୁ ନେଇଛି, ତା ସହିତ ଅଦା ଖଣ୍ଡେ ନେଇଛି ଆଉ 2ଟା କଞ୍ଚା ହଳଦୀ ନେଇଛି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ କଞ୍ଚା ହଳଦୀକୁ ପ୍ରଥମେ ଭଲସେ ଧୋଇକି ରଖିଦେଇଥିଲି। ଏଠି ମୁଁ ତାର ଚୋପାକୁ ଭଲସେ ଛଡ଼େଇ ଦେଉଛି। ତାପରେ ଅଦାର ବି ଚୋପାକୁ ଆମେ ଭଲସେ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିକି ଅରେଞ୍ଜର ଯାହା ଚୋପା ଥିବ ନା, ତାକୁ ସବୁ ଛଡ଼େଇ ସାରିକି ରଖିଦେବା। ତାପରେ ଏଠି ମୁଁ ଲେମ୍ବୁ କାଟିକି ନେଇଯାଇଛି। ଲେମ୍ବୁର ଆମକୁ ଗୋଟେ ଫାଳ ହିଁ ଦରକାର। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ ଏସବୁ ଭଲସେ ଧୋଇକି ଆଣିଦେଇଛି। ତାପରେ ଆମେ କଞ୍ଚା ହଳଦୀ ଆଉ ତା ସହିତ ଯେଉଁ ଅଦା ଥିଲା ନା, ଆକୁ ସବୁ କାଟିଦେବା ଛୋଟ ଛୋଟ ପିସ୍ରେ। ସବୁ ଗୁଡ଼ାକୁ କାଟି ସାରି ଆମେ ମିକ୍ସର ଗ୍ରାଇଣ୍ଡରରେ ଦେଇଦେବା। ଲାଷ୍ଟକୁ ନା ସେଥିରେ ଲେମ୍ବୁ ଫାଳେ ଆମେ ଚିପୁଡ଼ି ଦେବା। ତାପରେ ଏସବୁକୁ ଅଳ୍ପ ଟିକେ ଜଷ୍ଟ ଆମେ ହାଲକା ପାଣି ଦେଇକି ଏସବୁକୁ ଭଲସେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିବା ପରେ ଏସବୁକୁ ଆମେ ଭଲସେ ଛାଣିଦେବା। ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ କଣ୍ଟେନରରେ ଷ୍ଟୋର କରିକି ରଖିଦେବା ଫ୍ରିଜରେ। ଗୋଟେ ନାଇଟ୍ ଆକୁ ଫ୍ରିଜରେ ରଖିଦେଲେ ଏଇଟା ପୁରା ରେଡ଼ି ହେଇଯିବ। ମୁଁ ଏଇଟା କ'ଣ କରେ, ସବୁଦିନ ମର୍ଣ୍ଣିଂରେ ଟିକେ ହାଲକା ଉଷୁମ ପାଣିରେ ଏଇଟା ପିଏ। ତ ଗୋଟେ ଥର ମୋତେ ବନେଇଦେଲେ ମୋତେ 15 ଦିନରୁ 20 ଦିନ ପାଖାପାଖି ପଳାଏ। ତ ଆକୁ ଆପଣ ଷ୍ଟୋର କରି ଗୋଟେ ୱିକ୍ 2 ୱିକ୍ ପାଇଁ ରଖିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସାହାଯ୍ୟରେ ଜଣାଇବେ।